ଗୁଡ଼ ବେଲା ମର୍ଣ୍ଣିଂ ହେଇଗଲା ଆଉ ମୋର ବ୍ରେକଫାଷ୍ଟ ବି ଆସିଗଲା, ଷ୍ଟାର୍ଟ ହେଇଗଲା। ଏବେ ଯାଉଛି ଟିକେ ବାଥରୁମ, ସେପଟେ ଚାଲିଛି ପୁରାଣ। ଶବ୍ଦ ଷ୍ଟାର୍ଟ ହେଇଗଲା, ଆଉ ଥରେ ମୋତେ ଭୋକ ଲାଗିଲା, ମୁଁ ଯାଉଛି ଇପି ଖାଇବି। ପାଣି ପଡ଼ିଗଲା, ଆଉ ଟିକେ ଖୁସି ପାଇଁ ପକେଇଦେଲି, ମସଲା ବି ପଡ଼ିଗଲା। ହସ କଥା, ମୁଁ ଗ୍ୟାସ୍ ଲଗେଇଲି। ତୁ ଭାଇ କୁଆଡ଼େ ଗଲୁ, କଣ୍ଟା ଗଲା ଚାମଚ, ଆମ ଇପି ହେଇଗଲା ରେଡ଼ି। ଇପି ଖାଇ ଖାଇ ମୋ ବାଇସେପ୍ ପୁରା ଫୁଲି ଗଲାଣି, ବଡ଼ ହେଇଗଲାଣି, 16 ଇଞ୍ଚ ହେଇଗଲାଣି। ତୁ ଯା ଡଷ୍ଟବିନ୍ କରେ ଭାଇ, ମୁଁ ଆଇସ୍କ୍ରିମ୍ ଖାଇନି, କିନ୍ତୁ ଆଇସ୍କ୍ରିମ୍ର ଖୋଳ ମୋ ଘର ଦ୍ୱାରା ପଡ଼ିଛି। ଲାଗିଗଲା ଫ୍ୟାନ୍, ଆସିଗଲା ମୋ ଇପି, କାରଣ ବହୁତ ଜୋର ଗରମ ଅଛି। ବସ୍ ମୋର ରେଡ଼ି, ଇପି ଟାଇମ୍। ମୁଁ ଖାଇଥିଲି, ଟେଷ୍ଟି ଲାଗୁଛି। ମୋ ଗାର୍ଲଫ୍ରେଣ୍ଡ ଗୋଟେ ଥିଲେ, ମୁଁ ତା ସହ ଏଠି ବସିକି କଥା ହେଇଯାଏ। ଶୁଣ ୟାର, ତୁ ମୋତେ କିସ୍ ଦେବୁ, ଟୋଟାଲ୍ଟା ନେଇଯା, ଆଉ କିଛି ଦରକାର ନାହିଁ। ମୋତେ ସୁଇଟ୍ ସାଇକି ବି ଦରକାର, ସେ ଯଦି ଦେଇଦେବ ତୁ ଏଇଟା ନେଇକି ପଳା, ମୁଁ ସେମିତି କରିବି। ଦେଇଦେଲା ପରେ ଏମିତି ଯାହା ମୁଁ ଖାଇବି, ମୋତେ ଭୋକ ଲାଗିଲାଣି, ଏମିତି କରିବା କଥା ନିଜ ଗାର୍ଲଫ୍ରେଣ୍ଡ ସହିତ। ମୋର ତ ନାହିଁ କ'ଣ କରିବା, ଯାହା ସହିତ ତାକୁ ଗାର୍ଲଫ୍ରେଣ୍ଡ କରିକି ଟାଇମ୍ ବିତେଇବାକୁ ପଡ଼ୁଛି ଆଉ। ମୁଁ ବି ଯାଉଛି ଖାଇବି, କେ ଦେଖନି ଦେଖନି ମନା କରୁଛି ଦେଖନି। ଏବେ ମୁଁ ଚାଲିଲି ଧୋଇବାକୁ, ଚାଲିଲା କେମିତି ଲାଗିଲା? ବହୁତ ଜୋରରେ ମେଘ ଆସିଲାଣି, ବର୍ଷା ବି ଜିପ୍ ଜିପ୍ ପକେଇଲାଣି। ତ ଏପଟେ ପାୱାର କଟ୍ ହେଇଯାଇଛି, ଲାଇନ୍ ପଳେଇଛି, ମୁଁ ଭିତରେ ମଟନ୍ ସର୍ମା କରିବି, ଯାଉଛି। ଚାଲ ଭାଇ, ତତେ ବନେଇବା ଟାଇମ୍ ଆସିଗଲା। ତ ମୋ ସୁରମା ହେଇଗଲା ରେଡ଼ି, ମୁଁ ଆଜି ଖାଇବି। ରାତି ବି ହେଇଗଲାଣି, ପୂଜା ବି ସେପଟେ ଖତମ ହେଲାଣି, ତ ଡିନର୍ ଟାଇମ୍ ହେଇଗଲାଣି, ଯିବା ଡିନର୍ କରିବା। କାଲି ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସୁଇଟ୍ ସା ସର୍ଟିସା ସୁରମା ବାଲା ଭିଡ଼ିଓରେ। ସି ୟୁ ଟାଡ଼ା, ବାଏ ବାଏ।